ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଆର୍ଥ ନର୍ସରୀର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଥଣ୍ଡା କାଶ ହେଉ କିମ୍ବା ଶ୍ୱାସକ୍ରିୟା ଜନିତ ରୋଗ ହେଉ, ଗ୍ୟାସ୍, ଏସିଡ଼ିଟି, ଡାଇବେଟିକ୍ ହେଉ, ଏମିତି ବହୁତ ସାରା ରୋଗ ପ୍ରାକୃତିକ ଉପାୟରେ ଭଲ ହୋଇଥାଏ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କେଉଁ ମେଡ଼ିସିନାଲ୍ ପ୍ଲାଣ୍ଟର କ'ଣ ଉପକାରିତା ରହିଛି ଏବଂ କେଉଁ ରୋଗ ଭଲ ହୋଇଥାଏ। ତ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ବାସଙ୍ଗ ଗଛର କ'ଣ ଉପକାରିତା ରହିଛି ଏବଂ କେଉଁ ରୋଗ ଏଥିରେ ଭଲ ହୋଇଥାଏ। ଏହା ଏକ ଉଷ୍ମ ଜଳବାୟୁରେ ହେଉଥିବା ଗୁଳ୍ମ, ଯାହା ତା'ର ପତ୍ର ଏବଂ ଫୁଲ ପାଇଁ ପରିଚିତ। ଏହା ପାରମ୍ପରିକ ଔଷଧରେ ଶ୍ୱାସକ୍ରିୟା ଜନିତ ରୋଗ ଯେମିତିକି ଥଣ୍ଡା, କାଶ, ଆସ୍ମା, କଫ ଇତ୍ୟାଦି ରୋଗ ପାଇଁ ଏକ ପ୍ରାକୃତିକ ଉପଚାର ଭାବରେ ବ୍ୟବହାର କରାଯାଇଥାଏ। ଏହାର ପତ୍ରକୁ ଜୁସ୍ କରି ସେଥିରେ ମହୁ ମିଶାଇ ବା କାଢ଼ା କରି ପିଇବା ଦ୍ୱାରା କାଶ ଏବଂ କଫ ଭଲ ହୋଇଥାଏ। ଏହାକୁ ମଧ୍ୟ ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ପାଇଁ ବ୍ୟବହାର କରାଯାଇଥାଏ। ଦ୍ୱିତୀୟରେ ଦେଖିବା ଇନ୍ସୁଲିନ୍ ଗଛ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜିକା ସମୟରେ ଡାଇବେଟିକ୍ ରୋଗ କିପରି ଚିନ୍ତାଜନକ ହୋଇପଡ଼ିଛି। ତ ଚାଲନ୍ତୁ ଦେଖିବା ଇନ୍ସୁଲିନ୍ ଗଛ ଏହାକୁ କିପରି ସାହାଯ୍ୟ କରିଥାଏ। ଏହାର ପତ୍ରରେ କୋରୋସିଲିକ୍ ଏସିଡ୍ ଥାଏ, ଯାହା ଗ୍ଲୁକୋଜ୍ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ। ତେଣୁ ଇନ୍ସୁଲିନ୍ ଡାଇବେଟିକ୍ ରୋଗ ପାଇଁ ବ୍ୟବହାର କରାଯାଏ। ଆୟୁର୍ବେଦରେ ଏହାକୁ କିଡ଼ନୀ ଏବଂ ଲିଭରକୁ ଡିଟକ୍ସିଫାଏ କରିବା ପାଇଁ ଓ ଏହାକୁ ସୁସ୍ଥ ରଖିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। କିଛି ଷ୍ଟଡି ସଜେଷ୍ଟ କରେ ଏହା ହାଇ କୋଲେଷ୍ଟ୍ରଲ୍ ଲେଭଲକୁ କମ୍ କରିବାରେ ମଧ୍ୟ କିଛି ମାତ୍ରାରେ ସାହାଯ୍ୟ କରିଥାଏ। ତାପରେ ଆମେ ଦେଖିବା ଷ୍ଟିଭିଆ। ଷ୍ଟିଭିଆ ଗଛ ଏକ କ୍ୟାଲୋରୀ ମୁକ୍ତ ପ୍ରାକୃତିକ ମିଠା ଭାବରେ ଲାଭ ପ୍ରଦାନ କରେ। ଏହା ଓଜନ ପରିଚାଳନା ଏବଂ ଦାନ୍ତକୁ ହେଲ୍ଦି ରଖିବାରେ ମଧ୍ୟ ସାହାଯ୍ୟ କରେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି, ଯାହା ଏକ୍ଜିମା ପରି ଚର୍ମ ଅବସ୍ଥାକୁ ଉନ୍ନତ କରିଥାଏ ଏବଂ କ୍ଷତ ଚିକିତ୍ସାରେ ସାହାଯ୍ୟ କରିଥାଏ। ଷ୍ଟିଭିଆ ବ୍ଲଡ଼ ପ୍ରେସର ଏବଂ ଲିଭର ହେଲ୍ଥ ପାଇଁ ମଧ୍ୟ ଲାଭ ପ୍ରଦାନ କରିପାରେ। ଅନ୍ତମୂଳ, ଏହାକୁ ଆୟୁର୍ବେଦରେ ବହୁଳ ଭାବେ ବ୍ୟବହାର କରାଯାଏ। ଏହାର ବହୁତ ସାରା ଔଷଧୀୟ ଗୁଣ ରହିଛି, ଯେମିତିକି ଏହା ଆମ ଶରୀରର ରକ୍ତକୁ ସଫା କରି ବିଭିନ୍ନ ଚର୍ମ ରୋଗ ବା ସଂକ୍ରମଣକୁ ବୃଦ୍ଧି ହେବାକୁ ରୋକ ଲଗାଇଥାଏ। ଏହା ପାଚନ ଜନିତ ସମସ୍ୟା ଯଥା ଡାଇରିଆ, ଡିସେଣ୍ଟ୍ରି, ଏସିଡ଼ିଟି ଇତ୍ୟାଦିକୁ ମଧ୍ୟ ଭଲ କରିଥାଏ। ଏହାଛଡ଼ା ଏହାର ମୂଳକୁ ସିରପରେ, ଜୁସ୍ରେ ଓ ସରବତରେ ବ୍ୟବହାର କରାଯାଇଥାଏ। ଏହାର ମୂଳକୁ ପାଉଡ଼ର ଫର୍ମରେ ମଧ୍ୟ ବିକ୍ରି ହୋଇଥାଏ। ବଜାରରେ ଆପଣମାନେ ଆରାମସେ ପାଇପାରିବେ। ତାପରେ ଆସିବ ଅଶ୍ୱଗନ୍ଧା। ଏହାକୁ ଷ୍ଟ୍ରେସ୍ ଏବଂ ଏନ୍ଜାଇଟି ରିଲିଫ୍ ପାଇଁ ବ୍ୟବହାର କରାଯାଇଥାଏ। ଏହାଛଡ଼ା ଏହାକୁ ଭଲ ନିଦ୍ରା ପାଇଁ, ଶାରୀରିକ ଫୁର୍ତ୍ତି ଏବଂ ବଳ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଯେହେତୁ ଏଥିରେ ବହୁତ ସାରା ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହୁଛି, ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ତାପରେ ଦେଖିବା ଗନ୍ଧଶୁଣ୍ଠି। ଏହା କଫ ସଫା କରିବାରେ, ଗଳା ଯନ୍ତ୍ରଣାକୁ ଉପଶମ କରିବାରେ ଏବଂ ନାକ ବନ୍ଦକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆଣ୍ଟିଅକ୍ସିଡାଣ୍ଟରେ ପରିପୂର୍ଣ୍ଣ ଶୁଖିଲା ଅଦା ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରିବାରେ ସାହାଯ୍ୟ କରେ ଏବଂ ସଂକ୍ରମଣ, ସାଧାରଣ ଥଣ୍ଡା ଏବଂ ଫ୍ଲୁ ସହିତ ଲଢ଼ିଥାଏ। ଏହା ମୁଣ୍ଡବିନ୍ଧା, ଋତୁସ୍ରାବ ଯନ୍ତ୍ରଣା ଏବଂ ମାଂସପେଶୀ ଯନ୍ତ୍ରଣାରେ ପରିଚାଳନା ପାଇଁ ଏକ ପ୍ରାକୃତିକ ଯନ୍ତ୍ରଣା ନିବାରକ ଭାବରେ କାର୍ଯ୍ୟ କରେ। ଏହାଛଡ଼ା ଏହାକୁ ଚମନପ୍ରାଶରେ ବ୍ୟବହାର କରାଯାଇଥାଏ। ତାପରେ ଦେଖିବା ବ୍ରହ୍ମଯଷ୍ଟି। ଏହା ଶରୀରରେ ବାତ, କଫ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଏହା ବହୁତ ପୁରୁଣା ଶ୍ୱାସ ଏବଂ କଫ ସମସ୍ୟାକୁ ଦୂର କରିଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ଭୋକ ବଢ଼ିଥାଏ, ଖାଦ୍ୟ ଖାଇବାରେ ଇଚ୍ଛା ବଢ଼େ ଏବଂ ଅରୁଚି ଦୂର ହୋଇଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ଶରୀର ଓଜନ ଲାଗିବା, ମୁଣ୍ଡ ଓଜନ ଲାଗିବା, ନାକରୁ ପାଣି ବାହାରିବା ଏସବୁ ରୋଗରୁ ଉପଶମ ମିଳିଥାଏ। ତାପରେ ଆସିବ ଲେମନ୍ ଗ୍ରାସ୍। ଲେମନ୍ ଗ୍ରାସ୍ ଏହାର ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ମାଇକ୍ରୋବାଲ୍ ଗୁଣ ହେତୁ ଡାଇଜେସନ୍, ଇମ୍ୟୁନିଟି ଏବଂ ପେନ୍ ରିଲିଫ୍ ପାଇଁ ଲାଭଦାୟକ ଅଟେ। ଏହା ବ୍ଲଡ଼ର ସୁଗାରକୁ ମ୍ୟାନେଜ୍ କରେ, ଷ୍ଟ୍ରେସ୍ ରିଡ୍ୟୁସ୍ କରେ ଏବଂ ସ୍କିନ୍କୁ ହେଲ୍ଦି ରଖେ। ଏହା ଏକ ପ୍ରଭାବଶାଳୀ କୀଟପତଙ୍ଗ ପ୍ରତିରୋଧକ ଭାବରେ ମଧ୍ୟ ବ୍ୟବହାର ହୋଇଥାଏ। ତାପରେ ଦେଖିବା ଦୁର୍ଲଭା। ଏହା ମଧ୍ୟ ଏକ ମେଡ଼ିସିନାଲ ପ୍ଲାଣ୍ଟ। ଏହାର ପତ୍ରକୁ ଚର୍ମ ସମ୍ବନ୍ଧୀୟ ରୋଗ ଯଥା ଏକ୍ଜିମା, ହର୍ପେସ୍ ଏବଂ ଜଳାପୋଡ଼ା ଇତ୍ୟାଦି ରୋଗ ପାଇଁ ବ୍ୟବହାର କରାଯାଏ। ଏହାକୁ ମଧ୍ୟ ଆୟୁର୍ବେଦରେ ଦୁର୍ଲଭାରିଷ୍ଟମ ନାମରେ ପେଟଜନିତ ସମସ୍ୟା ପାଇଁ ବ୍ୟବହାର କରାଯାଇଥାଏ। ଏହାଛଡ଼ା ଏହାର ଅନ୍ୟ ବହୁତ ସାରା ଔଷଧୀୟ ଗୁଣ ମଧ୍ୟ ରହିଛି, ଯେଉଁଥିପାଇଁ ଦୁର୍ଲଭା ଏକ ମେଡ଼ିସିନାଲ ପ୍ଲାଣ୍ଟରେ ପରିଚିତ। ତାପରେ ଦେଖିବା ଅମରପୋଇ ଗଛ। ଏହାର ସବୁଠାରୁ ଜଣାଶୁଣା ବ୍ୟବହାର ମଧ୍ୟରୁ ଗୋଟିଏ ହେଉଛି କିଡ଼ନୀ ଏବଂ ବ୍ଲାଡର ଷ୍ଟୋନ୍ର ଚିକିତ୍ସା ଏବଂ ପ୍ରତିରୋଧ। ଏଥିରେ ମୂତ୍ରବର୍ଦ୍ଧକ ଗୁଣ ଅଛି, ଯାହା ପରିସ୍ରା ପ୍ରବାହ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଅମରପୋଇର ପତ୍ରକୁ କଟା, ପୋଡ଼ା ଏବଂ କ୍ଷତ ସ୍ଥାନରେ ପ୍ରୟୋଗ କରାଯାଇପାରିବ। ଏହା ଚର୍ମର ଜ୍ୱଳନକୁ ଏବଂ ରକ୍ତସ୍ରାବ ବନ୍ଦ କରିବାରେ ସାହାଯ୍ୟ କରିଥାଏ।